ଆମ ଚାରିପାଖରେ ଲୋକ ଆସିକିରି ନା ଭାରି ହାରି ଯାଇଥିବା କଥା ଗୁଡାକ କୁହନ୍ତି କି ଏମିତି ହେଇଥାନ୍ତା ସେମିତି, ସେତେବେଳେ ଆମେ ତାଙ୍କୁ ଜଜ୍ କରିବାନି, ତାଙ୍କୁ ଶୁଣିବା, ଆମକୁ ଟିକେ ବୁଝିବାକୁ ବି ଚେଷ୍ଟା କରିବା ଯେ ଲୋକର ଅବସ୍ଥା କାହିଁକି ଏମିତି, ସେ ଏଭଳି କଥାବାର୍ତ୍ତା କାହିଁକି ଆରମ୍ଭ କରିଦଉଛି। ନମସ୍କାର, ମୁଁ ସୋନାଲି ସାହୁ, ସାଇକୋଲୋଜିଷ୍ଟ, ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ହସ୍ପିଟାଲରୁ। ଆଜି ଆମେ କଥା ହେବା ସୁଇସାଇଡ୍ ବିଷୟରେ, କାରଣ ଆମେ ବି ଦେଖୁଛନ୍ତି ସୁଇସାଇଡ୍ ବଢି ଚାଲିଛି ବହୁତ ମାତ୍ରାରେ, କିନ୍ତୁ ସୁଇସାଇଡ୍ କି ରୋକାଯାଇ ପାରିବ? ଆମେ ସୁଇସାଇଡ୍ ଆସେ କ'ଣ ପାଇଁ? ଆମ ନିଜର ଥଟ୍ ପ୍ରୋସେସ୍ ଯେତେବେଳେ ଚେଞ୍ଜ ହୁଏ, ଆମେ ଯେତେବେଳେ ଇମୋସନାଲି ଡିଷ୍ଟର୍ବ ରହୁ, ଆମକୁ ନିଜ ଭିତରୁ ଯେମିତିକି ଲାଗେ ଖାଲି ଖାଲି ଲାଗେ, ଆଉ କିଛି ହୋପ୍ ନଥାଏ, ଆମେ ଯାହାକୁ କି ଆମେ ଇମୋସନାଲ ଡିଷ୍ଟର୍ବାନ୍ସେସ୍, ଏମ୍ପିନେସ୍, ଆଉ ହୋପ୍ଲେସନେସ୍ ଯୋଉଟାକୁ ଲାଗେ, କି ସେଇ ଜିନିଷ ଯେତେବେଳେ ଆମ ଭିତରେ ବଢି ଚାଲେ, ଆମକୁ ଲାଗେ କି ଆମକୁ ଆଉ କେହି ଶୁଣିବାକୁ ନାହାନ୍ତି, ଆମେ ସମସ୍ତଙ୍କ ଉପରେ ଗୋଟେ ବର୍ଡନ୍ ହେଇଯାଉଛୁ, ଓଭର ଥିଙ୍କିଙ୍ଗ ଆମେ କରିବା ଷ୍ଟାର୍ଟ କରିଦଉଛୁ, ଯେ ସବୁ ଜିନିଷ ଏତେ ଖରାପ ଦିଗକୁ କାହିଁକି ପଳୁଛି, ଆର ଗୋଟିଏ ମାତ୍ର ବିକଳ୍ପ ସିଏ ହଉଛି ଜୀବନ ହାରିଦେବା। ତ ସେଥିପାଇଁ ଆମେ ବହୁତ ବଡ ବଡ ମାନେ ଷ୍ଟେପ୍ ନେଇଯାଉ କି ଆମେ କେମିତି ବି କରିକି ପେନ୍ଟା, ଯୋଉ ପେନ୍ ହଉଛି ଆମକୁ କେମିତି ସେଥିରୁ ନିସ୍ତାର ମିଳିଯିବ, ସେଥିପାଇଁ ହିଁ ଆମେ ସୁଇସାଇଡ୍ କରିଥାଉ। ତ ସୁଇସାଇଡ୍ଟାକୁ ରୋକା କେମିତି ଯାଇପାରିବ? ପ୍ରଥମେ ତ ହଉଛି କଥା, ଆମକୁ ଏମିତି ଗୋଟେ ଲୋକ ଦେଖିବେ, ଆମ ଚାରିପାଖରେ ଲୋକ ଆସିକିରି ନା ଭାରି ହାରି ଯାଇଥିବା କଥା ଗୁଡାକ କୁହନ୍ତି କି ଏମିତି ହେଇଥାନ୍ତା ସେମିତି, ସେତେବେଳେ ଆମେ ତାଙ୍କୁ ଜଜ୍ କରିବାନି, ତାଙ୍କୁ ଶୁଣିବା, ଆମକୁ ଟିକେ ବୁଝିବାକୁ ବି ଚେଷ୍ଟା କରିବା ଯେ ଲୋକର ଅବସ୍ଥା କାହିଁକି ଏମିତି, ସେ ଏଭଳି କଥାବାର୍ତ୍ତା କାହିଁକି ଆରମ୍ଭ କରିଦଉଛି। କିଛି ଦିନ ପୂର୍ବରୁ ତ ଠିକ ଚାଲିଥିଲା, ତ ତାକୁ ଆମେ ଆଗେ ଶୁଣିବା, ତାକୁ ବୁଝିବାକୁ ଚେଷ୍ଟା କରିବା, ତା ସହିତ ତାକୁ ଜାଣିବା ପାଇଁ ମାନେ ପ୍ରୋତ୍ସାହନ ଦେବା କି କ'ଣ ହେଇଛି, ତାର ମାନେ ପ୍ରୋବ୍ଲେମ୍ କ'ଣ ହଉଛି, ତାପରେ କିଛିଟା ସଲ୍ୟୁସନ୍ ପାଇଁ ତାକୁ ଯେମିତି ଆମେ ମାନେ ବହୁତ ସମୟ ପର୍ଯ୍ୟନ୍ତ ତାକୁ ଇମୋସନାଲ ସପୋର୍ଟ ଯୋଉଟାକୁ କୁହାଯାଏ ସେମାନଙ୍କୁ ଆମକୁ ଦେବାକୁ ପଡିବ। ବେଳେବେଳେ କ'ଣ ଦେଖାଯାଏ କି ତାଙ୍କ ଘରେ ବି ଇଭିନ୍ ତାଙ୍କ ପରିବାର ବର୍ଗ ମଧ୍ୟରେ ବି ସେମାନେ ନିଜକୁ ଏକୁଟିଆ ଫିଲ୍ କରନ୍ତି, ତ ସେ ଜିନିଷକୁ ବି ଆମକୁ ଅଟକେଇବାକୁ ହେଲେ, ତାପରେ ତାଙ୍କୁ ସେଇଭଳି ତାଙ୍କ କଗ୍ନିଟିଭ ଥଟ୍ ପ୍ରୋସେସ୍ ଯୋଉଟାକୁ ଆମେ କୁହାଯାଏ ସେଇଟାକୁ ଆମକୁ ଚେଞ୍ଜ କରିବା ପାଇଁ ଗୁଡ଼ାଏ ମାଧ୍ୟମ ଅଛି, ତାହାକୁ କି ସାଇକୋଥେରାପି କୁହାଯାଏ, କଗ୍ନିଟିଭ ବିହେଭିଅର ଥେରାପି କୁହାଯାଏ। ଏସବୁ ପାଇଁ ଜଣେ ସାଇକୋଲୋଜିଷ୍ଟର ଆବଶ୍ୟକତା ତ ରହିଛି, କିନ୍ତୁ ଯଦି ଆପଣଙ୍କ ସାଙ୍ଗ ବର୍ଗରେ ବି ଏମିତି କିଛି ଆସୁଛନ୍ତି, ଯେମିତି ଆପଣ କଥାବାର୍ତ୍ତା ମଧ୍ୟରେ ଫିଲ୍ କରୁଛନ୍ତି କି ତାହାକୁ କିଛି ଗୋଟେ ପ୍ରୋବ୍ଲେମ୍, ସେ ମାନେ ପ୍ରୋବ୍ଲେମ୍ ଦେଇ ଗତି କରୁଛି, ତା ସହିତ ଆଗେ କଥା ହୁଅନ୍ତୁ, ତାକୁ ନିଜକୁ କନଫିଡେଣ୍ଟ ଭିତର ଏରିଆ ଭିତରକୁ ଆଣନ୍ତୁ କି ହଁ ମୁଁ ଅଛି, ତୁ ମତେ କହିପାରିବୁ, ତୋ ଦୁଃଖ ମୋ ସହିତ ତୁ ସେୟାର କରିପାରିବୁ, କାହିଁ ଏମିତି ହଉଛି, ତତେ କଣ ଲାଗୁଛି, ଏସବୁ ବିଷୟରେ ଯଦି ଆମେ ଖୋଲିକି କଥା ହେବା ତାହେଲେ ସୁଇସାଇଡ୍ ଭାଗକୁ ନିଶ୍ଚିତ ରୋକାଯାଇପାରିବ। ଆମେ ବି ୟୋର ସେଲ୍ଫ ଯୋଉଟାକୁ କହିବା କି ଯଦି ନିଜେ ଖୁସିରେ ରହିବା ତ ଆମେ ସମସ୍ତଙ୍କୁ ଖୁସିରେ ରଖିବା, ନିଜକୁ ଖୁସି ରଖିବାକୁ ପଡେ, ଆମେ ସମସ୍ତଙ୍କୁ ଖୁସିରେ ରଖିପାରିବାନି, ତେଣୁ ସେଥିପାଇଁ କୁହାଯାଏ ଯଦି ନିଜେ ଖୁସିରେ ରହିବା ତ ଆମ ସାଙ୍ଗରେ ରହିଥିବା ସବୁ ଲୋକ ଖୁସିରେ ରହିବେ। ତ ସେ ଜାଗାରେ କେବେ ବି ସୁଇସାଇଡ୍ ଭଳି ଥଟ୍ ଆମ ମୁଣ୍ଡକୁ କେବେ ଆସିବ ହିଁ ନାହିଁ, କାରଣ ଖୁସି କରିବାଟା ଆମ କାମ ନୁହେଁ, ଯଦି ସେଟା ହେଇଥାନ୍ତା ତାହେଲେ ଆମେ ବି ଭଗବାନ ହେଇଯାଇଥାନ୍ତେ, ଆମେ ମଣିଷ ମାତ୍ର, ଆଉ ମଣିଷର କାମ ହଉଛି ସମସ୍ତଙ୍କୁ ଖୁସିରେ ରଖିବା ଓ ନିଜେ ଖୁସିରେ ରହିବା।